ବୁଧାଦିତ୍ୟଙ୍କ ରାଜା ହେଇଛି, ତାଙ୍କୁ ସେ ମେଡ଼ିସିନ୍ ଖାଆନ୍ତୁ, ଲେସ୍ ନିଅନ୍ତୁ ଆଉ ପାଣି ପିଅନ୍ତୁ। ବୁଧାଦିତ୍ୟଙ୍କ ଆମେ ତୁମକୁ ମିସ୍ କରୁଛୁ, ଆମେ ଆସିଥିଲୁ ଏଇଠି କେରଳ ଦେଖିବା ପାଇଁ ତମକୁ। ତମେ କ'ଣ ପାଇଁ ଆସିନି, ତମେ ଗୋଟେ କାମ କର, ତ ଜ୍ୱର ହେଇଛି ନା, ତା ଯେଉଁ ରେସ୍ ନିଅ, ପାଣି ପିଅ, ଓଆର୍ଏସ୍ ପିଅ, ଆଉ ଯେଉଁ କ'ଣ ପୈଦ ପିଅ, ଆଉ ମେଡ଼ିସିନ୍ ଖାଅ। ମାନେ ବହୁତ ମିସ୍ କରିଛି ବଚନ ଭାଇକୁ, ନା ମୁଁ ବହୁତ ମିସ୍ କରିଛି। ସିଏ ନା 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 ଯେଉଁ ବୁଧାଦିତ୍ୟଙ୍କ, ହଁ ମୁଁ ତ ତାଙ୍କୁ ବୁଧାଦିତ୍ୟଙ୍କ ଡାକେ, ସିଏ ମୋତେ ଡାକନ୍ତି କ'ଣ କିଛି ବି ଡାକି ଦିଅନ୍ତି। ହଁ ଆଉ ମାନେ ସିଏ ମୋତେ ଯେଉଁ ଯେବେ ଷ୍ଟେଜ୍ ହେଇନଥିଲେ ଆମ ଯେଉଁ ଗୋଟେ ଗୀତ ରିଲିଜ୍ଟା, ସେବେଳେ ସିଏ ମୋତେ କହିଥିଲେ ଯେ ତୁ ନା ପୁରା ମୋ ଭଳିଆ ହେବୁ ବାବା। ତାପରେ ଯେଉଁ କ'ଣ କହୁଥିଲି ମୁଁ, କ'ଣ କହୁଛି, ହଁ ହଁ ଫିଲ୍ମଟା ଯେଉଁ ନାହିଁ ଆମର ଡେଲିଭରି ବଏ, ସେଇଠି ଆମ ନାଁଟା ଆସିବ ସବୁଠୁ ଷ୍ଟାର୍ଟିଂରେ। ତାଙ୍କୁ ମୁଁ କହିବି ଯେ ମେଡ଼ିସିନ୍ ଖାଇବେ ଆଉ ଘରେ ବାସ୍ ଖାଲି ରେସ୍ କରିବେ, ବାହାରକୁ ଯିବେନି। ମୋତେ ବି ଏମିତି ଜ୍ୱର ହେଇଥିଲା, ମୋତେ ବହୁତ ମାନେ ମୋ ତ ଯେଉଁ ଗୋଟେ ଜ୍ୱର ରାତିରେ ପୁରା ଜ୍ୱର ଷ୍ଟାର୍ଟିଂ ହେଉଛି। ହଁ ଦେଖିନି, ମାନେ ବହୁତ ଜ୍ୱର ଲାଗିଛି। ମୁଁ ସୁଟିଂରେ ମୁଁ କହିଲି 10 ଥର, 10 ଥର ତ ବେଶୀ ଯାଇନି ଆଉ।